ଆଜି ଆମେ ସଂକ୍ରାନ୍ତି ସ୍ପେଶାଲରେ ପ୍ରସ୍ତୁତ କରିବା ମିଶାମିଶି ଡାଲି ଶାଗ ମିକ୍ସ, ତା ସହିତ ଟମାଟୋ ଭେଣ୍ଡି ଖଟା। ସେଥିପାଇଁ ଆବଶ୍ୟକ ଉପକରଣ: ପ୍ରଥମେ ଆମେ ଡାଲିର ସାମଗ୍ରୀ ନେଉଛେ। 1/2 ଗିନା ଲେଖେ ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି ମୁଁ ଏଠି ନେଇଛି। ବିଡ଼ାଏ ଶାଗ, ଫୁଟଣ ପାଇଁ 1/2 ଚାମଚ ଲେଖେ ପାନମଧୁରୀ, ଜିରା, ମେଥି, ସୋରିଷ, କିଛି ଶୁଖିଲା ଲଙ୍କା, 1 ପିଞ୍ଚ ହିଙ୍ଗୁ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲୁଣ, ଘିଅ, ଜିରା ଧନିଆ ଗୁଣ୍ଡ 1/2 ଚାମଚ ଲେଖେ, କଟା କଞ୍ଚା ଲଙ୍କା, ଗୋଟେ ଟମାଟୋ କଟା, କିଛି ଭୃଷଙ୍ଗ ପତ୍ର। ଶାଗକୁ ମୁଁ ଏଠି ବର୍ତ୍ତମାନ ଧୋଇ ସଫା କରି ରଖିଛି। ତାକୁ ଚୁନା ଚୁନା କରି କାଟି ନେବା। ବର୍ତ୍ତମାନ ମୁଁ ଏଠି ଚୁନା ଚୁନା କରି କାଟି ନେଇଛି। ତାକୁ ସାଇଡ଼୍ କରି ରଖିଦେବା। ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ପାଣି ବସେଇବା। ପାଣି ଗରମ ହେବା ପରେ ଆଗରୁ ଧୋଇ ସଫା କରି ରଖିଥିବା ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି ତାକୁ ଦେଇଦେବା। ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଦେବା। ତାପରେ ଢାଙ୍କୁଣୀ ଦେଇ 2ଟା ସିଟି ହେବାକୁ ଛାଡ଼ିଦେବା। 2ଟା ସିଟି ହେବା ପରେ ପ୍ରେସର କୁକରରେ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ପ୍ରେସର କୁକର ଥଣ୍ଡା ହୋଇଲାଣି। ଡାଲି ଏମିତି ହିଁ ସିଝିଥିବା ଦରକାର, ବହୁତ ମିଳେଇବେନି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସେଇବା। ସେଥିରେ 1 ଚାମଚ ଘିଅ ଦେବା। ଘିଅ ଗରମ ହୋଇ ମେଲ୍ଟ ହୋଇଗଲା ପରେ ସେଥିରେ ଫୁଟଣ ଦେଇଦେବା। ଶୁଖିଲା ଲଙ୍କା, ମେଥି, ପାନମଧୁରୀ, ଜିରା, ସୋରିଷ, ହିଙ୍ଗୁ ଫୁଟଣ ଦେଇ ସାରିବା ପରେ ସେଥିରେ ଦେଇଦେବା କଞ୍ଚା ଲଙ୍କା କଟା, ଭୃଷଙ୍ଗ ପତ୍ର। ତାକୁ ଦେଇ ହାଲକା ଭାଜି ନେବା। ତାପରେ ଦେଇଦେବା କଟା ଟମାଟୋ। କଟା ଟମାଟୋ ଦେଇ ପୁଣି ହାଲକା ଭାଜି ନେଇ ଘୋଡ଼ଣୀ ଘୋଡ଼େଇ ଦେବା, ଟମାଟୋ ନରମ ହୋଇ ସିଝିଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ଟମାଟୋ ସିଝିଗଲାଣି। ସେଥିରେ ଧୋଇ ସଫା କରି କାଟି ରଖିଥିବା ଶାଗ ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଆଗରୁ ଡାଲି ସିଝାରେ ଲୁଣ ଦେଇଥିଲେ, ବର୍ତ୍ତମାନ ଶାଗକୁ ଦେଖି ଲୁଣ ଦେବା। ଲୁଣ ଦେଇ ଶାଗ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମର ଶାଗ ଭଜା ହୋଇଲାଣି। ସିଝେଇ ରଖିଥିବା ଡାଲି ସେଥିରେ ଦେଇଦେବା। ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଦେଇଦେବା ଜିରା ଧନିଆ ଗୁଣ୍ଡ। ଜିରା ଧନିଆ ଗୁଣ୍ଡ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ମିଶାଇ ସାରି ଢାଙ୍କୁଣୀ ଦେଇଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଟମାଟୋ ଖଟା ପ୍ରସ୍ତୁତ କରିବା, ଭେଣ୍ଡି ଟମାଟୋ ଖଟା। ସେଥିପାଇଁ କଟା ଟମାଟୋ ପାଏ, ଭେଣ୍ଡି ପାଏ ନେଇଛି। ଫୁଟଣ ପାଇଁ ମେଥି, ପାନମଧୁରୀ, ହିଙ୍ଗୁ, ସୋରିଷ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା କଟା, ଅଦା ଖଣ୍ଡେ, ଆମ୍ବ ଅଦା ଖଣ୍ଡେ, ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ, 1/2 ଗିନାଏ ଚିନି ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ 1 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ଫୁଟଣ ଦେଇଦେବା, ମେଥି, ପାନମଧୁରୀ, ସୋରିଷ, ହିଙ୍ଗୁ। ଫୁଟଣ ଫୁଟିଗଲା ପରେ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର। ତାକୁ ହାଲକା ଭାଜି ନେବା। ତାପରେ ଛେଚି ରଖିଥିବା ଆମ୍ବ ଅଦା, ଆମର ରେଗୁଲାର ଅଦା, ତାକୁ ଦେଇଦେବା। ତାପରେ ଦେଇଦେବା କଟା ଟମାଟୋ ଆଉ କଟା ଭେଣ୍ଡି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। କଟା ଭେଣ୍ଡି ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ମିଶାଇ ସାରି ଢାଙ୍କୁଣୀ ଦେଇଦେବା। ତାକୁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ବାହାର କରି ଢାଙ୍କୁଣୀ ଘାଣ୍ଟୁଥିବା, ଭେଣ୍ଡି ଟମାଟୋ ସିଝିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଭେଣ୍ଡି ଟମାଟୋ ସିଝିଗଲାଣି। ଦରକାର ପଡ଼ିଲେ ଅଳ୍ପ ଟିକେ ପାଣି ଦେଲେ ଚଳିବ। ତାପରେ ଚିନି ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ମୁଁ ଏଠି 1/2 ଗିନାଏ ଚିନି ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ମିଠା ଯେତିକି ଖାଉଥିବେ ନେଇପାରିବେ। ଚିନି ଦେଇ ଭଲ ଭାବରେ ମିଶାଇ ପୁଣି ଢାଙ୍କୁଣୀ ଦେଇଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଟମାଟୋ ଭେଣ୍ଡି ଖଟା। ଅରୁଆ ଭାତ ସାଙ୍ଗକୁ ଗରମ ଗରମ ମିଶାମିଶି ଡାଲି ଶାଗ। ତା ସାଙ୍ଗରେ ଟମାଟୋ ଭେଣ୍ଡି ଖଟା। ଗରମ ଗରମ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।